ଖାଇଲେ ବସେଇ ତୁମେ ବି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବନ୍ଧୁଗଣ ବଡ଼ମ୍ବା ମାଟି ସହିତ ମୋର ବହୁତ ପୁରୁଣା ସମ୍ବନ୍ଧ ଏହି ପବିତ୍ର ମାଟିରେ ଆଗେ ମୁଁ ସେବା କରିଛି ଏବେ ମଧ୍ୟ ଯାହା କିଛି କରିହେବ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ସେବା କରିବି ଯାହା ରେଳ କଥାଟା ଆସିଲା ରେଳ ନୂଆ ରେଲୱେ ଲାଇନ କଥାଟା ଆସିଲା ସେଇ ବିଷୟରେ ଗୋଟେ ବହୁତ ଭଲ ତଦନ୍ତ ଚାଲିଛି ସେଥିରେ ମହାପ୍ରଭୁଙ୍କ ଆଶୀର୍ବାଦ ହେଲେ ନିଶ୍ଚିତ ଭାବେ ମୋତେ ଲାଗୁଛି ଯେ ଯଦି ଠାକୁରଙ୍କ ଆଶୀର୍ବାଦ ହବ ତାହେଲେ ବଡ଼ମ୍ବା ନରସିଂହପୁରରେ ବି ଏହି ମୋଦିଙ୍କ ଗ୍ୟାରେଣ୍ଟି ଅଛି ମୋଦିଙ୍କ ଗ୍ୟାରେଣ୍ଟି ଅଛି ଯେ ଓଡ଼ିଶାକୁ ଆମେ ସମୃଦ୍ଧ ରାଜ୍ୟ କରିବା ବିକଶିତ ରାଜ୍ୟ କରିବା ଆପଣ ମୋତେ ମୁଁ ଆପଣଙ୍କୁ ପ୍ରଶ୍ନଟା ପଚାରୁଛି ମାଗଣା ଚାଉଳ କିଏ ଦେଉଛନ୍ତି କିଏ ଦେଉଛନ୍ତି ଆପଣ ମନେ ପକାନ୍ତୁ କିଛି ସମୟ ତଳେ ଆପଣଙ୍କ ଠାରୁ ଟଙ୍କାଟେ ନିଆଯାଉଥିଲା ମୋଦି ପଠାଉଥିଲେ ଫ୍ରି ଆପଣଙ୍କ ଠାରୁ ନିଆଯାଉଥିଲା ଟଙ୍କାଟେ ହେଲେ ମୋଦି କହିଲେ ଓହୋ ଏତେ ଚତୁର ଲୋକ ସମସ୍ତେ ସେ ନୂଆ ଆଇନ ଆଣିଲେ ମୋଦି କହିଲେ କୌଣସି ଟଙ୍କାଟେ ନେବ ନାହିଁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।